କ'ଣ କହିବା, ସେମିତି ବ୍ୟାଙ୍କଟାକୁ ଲୁଟି ଦେଲେ ପଇସା କିଛି ବାହାରିଯିବ। ବିନା ପଇସାରେ ଆଜିକାଲି କ'ଣ ଆଉ ଚଳି ହେଉଛି? କ'ଣ କରିବା କିଛି ବୁଝି ହେଉନି। ମୁଣ୍ଡ ତ କିଛି କାମ କରୁନି ଆଉ। ପଇସା ପତ୍ର ପାଖରେ ନାହିଁ। ଚିକେନ୍ ଦୋକାନରୁ 100 ଚିକେନ୍ ଆଣିଥିଲି ଯେ ତାଙ୍କର 10 ଟଙ୍କା 25 ପଇସା ବାକି ଅଛି। କେମିତି ତାଙ୍କୁ ଦିଆହେବ ସେ ଟେନସନ୍। 2.5 ଟଙ୍କାର ପିଆଜ ଆଣିଥିଲି, ସେ ପଇସା ରହିଗଲାଣି। ସେ ପଇସା ବି ଦିଆହେବ। ଅଦା ରସୁଣ ଆଣିଥିଲି, ତାକୁ ବି ଦେବି। କ'ଣ କରିବି? କେଉଁ ପଟେ ଆଣି ପଇସା ଶୁଝିବି? ବର୍ଷା ଲଘୁଚାପ ହେଉଛି ଯେ ମୂଲା ବି ନାଗିବାକୁ ଯାଇ ହେଉନାହିଁ। କେମିତି ତାଙ୍କ ପଇସାଟା ଦେବ? ଓହୋ, ଏଇଠି ବସି ଇଏ ମାଗିଲାଣି, ଇଏ ମାଗିଲାଣି, କାହାକୁ ଦେବି? ମୁଣ୍ଡ କିଛି କାମ। ପୁଅକୁ ପଚାରିଲେ ଜଣାପଡ଼ିବ। ପୁଅରେ ପଇସା ପତ୍ର ଅଛି କି? ଆଉ ମୋତେ ତୁମେ ପଇସା କଥା କିଛି କୁହ ନା। ମୁଁ ଯାହା ପଇସା ରଖିଥିଲି ମୋବାଇଲ କିଣିଦେଇଛି, ସେ ମୋବାଇଲ କିସ୍ତି ଦେଇପାରୁନି। ମୋ ମୁଣ୍ଡ ଖରାପ ଦେଖୁଛ, ମୁଁ ବଇଛି, ବର୍ଷା ହେଉଛି, କାମକୁ ଯାଇପାରୁନି। ମୋ ମୁଣ୍ଡ ଟିଣ। ଢଳେଇ କାମକୁ ଡାକିଥିଲେ, ଯାଇପାରିଲି ନାହିଁ। ଢଳେଇ ବାବୁ ପାଟି କରୁଛନ୍ତି ସାଡ଼େ। ମୋତେ ତୁମେ ପଇସା ପତ୍ର କଥା କିଛି କୁହ ନା। ମୋବାଇଲ ରିଚାର୍ଜ କରିବାକୁ ପଇସା ନାହିଁ। ୟୁଟ୍ୟୁବ୍ ଟିକେ ଚଲେଇ ହେଉନାହିଁ, ହ୍ୱାଟ୍ସଆପ୍ ଟିକେ ଚଲେଇ ହେଉନାହିଁ। ସାଡ଼େ ଟେଣିଆ ଫୋନ୍ କରୁଛି, ଉଠେଇ ପାରୁନାହିଁ। ମୋତେ ପଇସା ପତ୍ର କଥା କିଛି କୁହ ନା। ଗୋଟେ କାମ କର, ସୁଧିଆରେ କିଛି ପଇସା ଯଦି ଆଣିବ ମୋତେ କିଛି ଦେବ, ତୁମେ କିଛି ନେବ। ମୋ ମୁଣ୍ଡ ତ କାମ କରୁନି, ତୁମେ ମୋତେ ଆଉ କିଛି କୁହନା। ମୋ ମୁଣ୍ଡ ବିନ୍ଧିଲାଣି ଆଉ। ଯାଉଛି ଅମୃତାଞ୍ଜନ ଟିକେ ମୁଣ୍ଡରେ ଲଗେଇଦେବି, ଆଉ ହେବନି। କି ଡାକୁଛ ନା କ'ଣ? ନା କ'ଣ କହୁଛ କି? ମୁଁ ଯାଉଛି, ମୋ ମୁଣ୍ଡ କ'ଣ ହେଇଗଲାଣି ଲୋ ବୋପା। ଓହୋ, ଟିକେ ଅମୃତାଞ୍ଜନ ଲଗେଇଦେବାରୁ ମୁଣ୍ଡ ଟିକେ ଭଲ ଲାଗିଲା। କ'ଣ କରିବା? କେମିତି ମୋବାଇଲ କିସ୍ତିଟା ଦେବ? ଭାବୁଛି କିଡ଼ନୀ ବିକିଦେବି। ହେଲେ ମୁଁ କିଡ଼ନୀ ନେବ କିଏ? କିଡ଼ନୀ ନେବ ତ ଦୂରର କଥା, ମୋ କିଡ଼ନୀ କାଢ଼ିବ କେମିତି? ମୋର ତ ଚେନ୍ ନାହିଁ। ଚେନ୍ ଥିଲେ ଚେନ୍ ଖୋଲିକି କିଡ଼ନୀଟାକୁ ବାହାର କରିଦେଇଥାନ୍ତି, କିଡ଼ନୀଟାକୁ ବିକି ଦେଇଥାନ୍ତି। ଛାଡ଼, ବୋଉ ପଚାରେ। ବୋଉ, ମୋ କିଡ଼ନୀଟା ନେବ, କେଉଁଠି ବିକି ଦେଇପାରିବ? ନାଇଁ ବିକ୍ରି ହେଇପାରିବନି ବାପା। ମୁଁ ଡାକ୍ତର ବାବୁଙ୍କ ସାଙ୍ଗେ କଥା ହୁଏ, ଦେଖିବା, ନହେଲେ ତୋ କିଡ଼ନୀଟାକୁ ବିକ୍ରି କରିଦେବା ଆଉ କ'ଣ। ଡାକ୍ତର ବାବୁ କେଉଁଠୁ ମିଳିବେ ଏଇସା? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇଥିଲି ଯେ ସେଠି ଲାଇନ୍ ଦେବାକୁ ପଡ଼ୁଛି। ସେଠି ସେ ବ୍ୟବସ୍ଥା ହେଇପାରିବନି ବାପା। କ'ଣ କରିବା? ମୁଣ୍ଡ କିଛି କାମ କରୁନି। ବର୍ଷା କେଉଁଦିନ ଛାଡ଼ିବ, କାମକୁ ଯିବୁ, ପିଆଜ ପଇସା, ଅଦା ପଇସା, ରସୁଣ ପଇସା ସବୁ ଦିଆହେବ। ମୁଁ ଯାଉଛି, ମୋତେ ମୋ କିଡ଼ନୀ ନେଇଯିବେ କିରେ? ଏଇଠି ମୋ କିଡ଼ନୀ ନେଇଯିବି କି କ'ଣ? ମୁଁ ଯାଉଛି ରେ ଭାଇ, ପଳେଇବି ଆଗ। ମୁଁ ପଳାଏ। ଛାଡ଼, ଫୁଲିଆ ତ ପଳେଇଲା। ଫୁଲିଆ କିଡ଼ନୀଟାକୁ ନେଲେ ବିକି ଦେଇଥାନ୍ତୁ। କ'ଣ କରିବା? ହେ ଭଗବାନ।